ॐ श्री गणेशाय नमः। ॐ नमः भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं तत्जयमुदीरये। मूकं करोति वाचालं पङ्गुलङ्घयते गिरिं यत्कृपातमः वन्दे परमानन्दमाधवम्। भागवत महापुराण तृतीय स्कंद अष्टम अध्याय। शुक उवाच विदुर वाक्य शुणि कने मैत्रेय आनंदित मने। कृष्ण चरण जुग ध्याई कहन्ति विदुर को चाहि। मैत्रेय उवाच शुण विदुर सुधचेता सुपुण्य परीक्षित गाथा। तोहर जन्म पुरुवंशे परम भागवत अंशे। जहा महिमा शुणि कने सेवा करन्ति साधु जने। जहि तु लोकपाल जम साक्षाते होइलु जनम। भक्त जनक शिरोमणि तोर सकाणु जन शुणि। कह संसारे कृष्ण लीला विश्वमंगल कीर्तिमाला। निरते नव नव मणे तोष न लभे प्रतिक्षणे। तार महिमा तोष मुखे कहि विभक्त जन सुखे। दुख समुद्रे सुख प्राये निरते मन जार धाये। ताहांक निस्तारण अर्थे शुण कहिबा तो अग्रते। श्री भागवत रससार ऋषिंकी देले चक्रधर। शुण विदुर सावधाने ब्रह्मार पुत्रे एक दिने। सनक आदि सप्तभ्राते मिलिले अनंत अग्रते। रत्न आसने भूमिगते बसी अछन्ति सुधचिते। आदि अनंत रूप सार अखुंठ महिमा जाहार। तांक समीपे सप्तभ्रावे मिलिले ज्ञान प्रश्न अर्थे। परम पदे करी इच्छा एकु अनेक कले पूछा। स्वभावे स्थिर जा शरीर देव मानवे आगोचर। सर्वे करन्ति बहुमान्य ध्याने तरन्ति संकर्षण। मृडाल कोश प्राय देहि उन्मील चक्षु जुग बहि। विद्युत जनक आनंदे सुखे निश्चल जोगानंदे। निर्मल भगवती नीरे धौत कबरी भार शिरे। से जटा कलापे चरण पद्मे नमन्ति मुनिगण। जे पादे नागंक कामिनी विविध उपायन घेनी। सेवन्ति जेउ पादकते उमबर प्राप्ति अर्थे। स्वस्वरित नाद ध्वनि स्वभावे अनुराग घेनी। जाहार कर्म दृढ़ चिते कायक करन्ति निरते। जानन्ति लीला तत्वज्ञान निर्मल मने नित्य ध्यान। से देव सहस्र शिरस किरीट मणिमय त्रास। फणा सहस्रे शोभा करे आदित्य जेसने अम्बरे। तार चरण रज शिरे सन कृमार धरी करे। पुछिले सार तत्वज्ञान जा शुणि निस्तरिबे जन। निवृत्ति धर्मे देखि चित्त एहाकु कहिले अनंत। से पुणि प्रश्न अनुरागे कहिले संख्यायन आगे। से संख्यायन जोग ध्याये परमहंस दीक्षा बहे। से पुणि दया सुध चिते संसार निस्तारण अर्थे। कृष्ण महिमा परिमाणी निर्मल भागवत बाणी
କୃଷ୍ଣ ଭକତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ଆବର ବୃହସ୍ପତି ଆଗେ ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି ପୁଲସ୍ତ୍ୟ ମୁନି ଆଜ୍ଞା ଘେନି। ଦୟାଳୁ ମୁନି ପରଶର କହିଲେ ମୋହର ଆଗର। ବ୍ରହ୍ମଗୁପ୍ତ ବାଣୀ ଏବେ ଶୁଣ କହିବା ତତେ ଭାବେ। ତୃଷଧାଯୁତ ଅନୁଗତ ଶୁଣ କହିବି ଭାଗବତ। ଏ ଶୁଦ୍ଧ ଚିତେ ବଶ୍ଚ ଶୁଣ ଏ ଆଦି ପରମ ପୁରାଣ। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା। ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳ ନିଧି ମଧ୍ୟେ ଅନନ୍ତ ଶୟନେ ଆନନ୍ଦେ। ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତି ନାହିଁ କେହି। ନିଶ୍ଚେଷ ଆତ୍ମ ସୁଖେ ରତ ଭୂତେ ନିବେଶୀ ପଞ୍ଚଭୂତ। ଆତ୍ମାଶ୍ରିତ ସୂକ୍ଷ୍ମ ଭୂତେ କାଳାତ୍ମା ଶକ୍ତିର ଆୟତେ। ଚେଷ୍ଟା ରହିତ ଭଗବାନ ଦାରୁରେ ଯେହ୍ନେ ହୁତାସନ। ସେ ରୂପ ବାହ୍ୟ ବୃତ୍ତି ଶୂନ୍ୟ ଜଳରେ କଲେ ସେ ଶୟନ। ବିଷ୍ଣୁ ରଜନୀ ପ୍ରକାଶିଲା 4,000 ଯୁଗ ଗଲା। ଜଳେ ଶୟନ ଭଗବାନ ଯେ ଆତ୍ମଶକ୍ତିର ନିଦାନ। ତାର ଆୟତ କାଳ ବଳେ ସୃଷ୍ଟି ସମୟ ସୁମରିଲେ। ପୂର୍ବ ଜୀବଙ୍କୁ ଦେହେ ଚାହିଁ ସେ ପୁଣି କର୍ମତନ୍ତ୍ର ହୋଇ। ତାହାଙ୍କ ଅବତାର ଅର୍ଥ ସୂକ୍ଷ୍ମେ ନିବେଶୀ ଦୃଷ୍ଟିପଥ। ଖୋବିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶୀ ରଜୋଗୁଣେ। ସେ କାଳ ବଳର ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ନାଭି ମଧ୍ୟୁ ପଦ୍ମକୋଶ ତକ୍ଷଣେ ହୋଇଲା ପ୍ରକାଶ। ସେ ପଦ୍ମକାଳ କର୍ମ ବେଳେ ରୂପ ବିରାଜେ ମହାଜଳେ। ଉଦିତ ରବି ପ୍ରାୟ ମାନି ଚଳ ପ୍ରକାଶ ଆତ୍ମଜୋନି। ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସକଳ ଗୁଣେ ସେ ପ୍ରକାଶ ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ। ବିଧାତା ନାମ ସେ ବୋଲାଇ ଯାର ଶରୀର କର୍ମମୟୀ। ସ୍ୱୟମ୍ଭୁ ନାମ ସେ ସ୍ୱଭାବେ ଉଦୟ ନିଜ କର୍ମ ଲାଭେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗେ ଚାହେଁ। ନ ଦେଖି ଲୋକଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରିମୁଖ କେବେ ହେନ ଲଭଇ ସୁଖ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ। ଆତ୍ମାକୁ ନ ଜାଣଇ ଭଲେ ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ। କାହୁଁ ଆଇଲି କେଉଁ ଦେଶ ନ ଜାଣେ ଆତ୍ମାର ବିଶେଷ। ଏ ପଦ୍ମ କାହୁଁ ଉପୁଜିଲା କିବେ ଏ ଜଳ ମଧ୍ୟେ ଥିଲା। ସ୍ଥଳ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ମନେ ଲଖି। କେବେ ହେରି ନ ପାରିଲା ଏମନ୍ତେ କେତେ କାଳ ଗଲା। ପୁଣି ଚାହିଁଲା ମନ ଦୁଃଖେ ନିଜ ଆସନେ ଅଧେ ମୁଖେ। ତଳେ ଦେଖିଲା ପଦ୍ମନାଳ ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି କାହୁଁ ଅଇଲି ତା ଦେଖିବି। ଏମନ୍ତେ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ସେ ମେଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ଯେ କାଳ ଜନ୍ତୁ କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳ କର ଶଣେ ବାହାର ହୋଇଲା ତକ୍ଷଣେ। ମନ କଳ୍ପିତ ନ ପାଇଲା ନିଜ ଆସନେ ବିଜେ କଲା। ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦେ ଭରି।
ନିବୃତ ଚିତେ ପ୍ରଜାପତି ଯୋଗ ଅଭ୍ୟାସ କଲାମତି। ଶେଷତେ ବର୍ଷ କାଳ ଭୋଗେ ଲଭିଲା ବୋଧ ନିଷ୍ଠା ଯୋଗେ। ତାର ହୃଦୟେ ବିଷ୍ଣୁ ଭାବ ପ୍ରକାଶେ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ। ତାହାକୁ ଆପଣା ହୃଦୟେ ଦେଖେ ସମାଧି ଯୋଗ ଧାଏ। ମୃଣାଳ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖେ ନିଶ୍ଚଳ ନେତ୍ରେ ଚାହିଁ। ଫଣା ସହସ୍ର ଊର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହେ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ମର୍କତଗିରି ନିନ୍ଦେ ରୂପ ସନ୍ଧ୍ୟା ବ୍ରଜିଣୀ ପୀତାଂଶୁକ। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୃଜ ପାଦ ପ୍ରଭା। ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ତାହାଙ୍କୁ ବଳି ହରି ଗଳେ ରତ୍ନ ତୁଳସୀ ମୁକ୍ତା ଫଳେ। ମହାପୁରୁଷ ବିଷ୍ଣୁ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶ ଅଛଇ ବିସ୍ତାରେ ତ୍ରିଲୋକ ପ୍ରକାଶ ଶରୀରେ। ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶେ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦର ରସ ମୁହେ ତେଜ ପ୍ରକାଶେ ବିଶ୍ୱଦେହେ। ମିଳି ସକଳ ମହାଜନେ ନିଜ ବାଞ୍ଛିତ ଆତ୍ମା ଧ୍ୟାନେ। ଯେ କାମ ଯେ କରନ୍ତି ଧାଏ ତାହାଙ୍କୁ କାମ ଧେନୁ ପ୍ରାଏ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହର ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେଣୀ ସହେ ଚନ୍ଦ୍ର ତପନ ସମ ନହେ। ଶୋଣ ଅରୁଣ ଓଷ୍ଠବେଣୀ ବିରାଜେ ଦନ୍ତ ପନ୍ତି ଘେନି। ପଦମ୍ବ ପୁଷ୍ପ ତେଜ ପ୍ରାଏ ପୀତ ବସନ କଟି ଶୋହେ। ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ଅଷ୍ଟରତନ ବନମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ହାର କେଉର ରତ୍ନମାଳ ସୁନ୍ଦର ଅଳକା କୋପଳ। ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଶ୍ରୀବଟ ରୁହେ ପ୍ରାଏ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାଏ। ଅଦୃଶ୍ୟ ମୂଳ ତା ସ୍ୱଭାବ କେ ଅବାଲୋଚନେ ଦେଖିବ। ମନ୍ଦିର ଗିରି ଯେହ୍ନେ ଜଳେ କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ସହେ ରତ୍ନ ପ୍ରଭାରେ ମନ ମହେ। ସୁକୀର୍ତ୍ତିମୟୀ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ଥୀ ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ ଆତ୍ମାଙ୍କୁ ତାର ନାଭି କମଳେ। ପବନ ଗଗନ ସଲିଳ ବିଧାତା ଦେଖେ ଦେହ ତାର। ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ। ଲୋକ ବିସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ଚାରି ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ଅଷ୍ଟମ ଅଧ୍ୟାୟ।